2 ବର୍ଷ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। କରୋନାର କରଳ ଛାୟା ଶ୍ରୀକ୍ଷେତ୍ରର ସାଂସ୍କୃତିକ ମହୋତ୍ସବ ଉପରୁ ହଟିଛି। ସାଇଜାତ ପୂର୍ବଭଳି ସାହି ପରିକ୍ରମା କରିଛି। ଆଦ୍ୟ ପର୍ବରେ ମାଟିମଣ୍ଡପ ଓ କାଳିକାଦେବୀ ସାହି ବୀରବାଦ୍ୟ ଓ ପାରମ୍ପରିକ ନୃତ୍ୟରେ କମ୍ପିଛି। ସାହିଆମାନଙ୍କର ମଲି ଓ ଗଜରାମାଳର ସୁବାସ ଓ ଅତର ବାସ୍ନାରେ ମହକୁଛି ଯାତ୍ରାଦାଣ୍ଡ। ରବିବାର ପ୍ରସିଦ୍ଧ ସାଇଜାତର ଶୁଭାରମ୍ଭ ଅବସରରେ ଶ୍ରୀକ୍ଷେତ୍ରରେ ଉତ୍ସବର ମାହୋଲ। ଶ୍ରୀଜଗନ୍ନାଥଙ୍କ ରାମଲୀଳା ଆଧାରିତ ସାହିଯାତ୍ରାରେ ସାମିଲ ହୋଇଛନ୍ତି ଶ୍ରୀକ୍ଷେତ୍ରବାସୀ। ଦେଖଣାହାରୀଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍କଣ୍ଠା ଲକ୍ଷ୍ୟ କରାଯାଇଛି। କାଳିକାଦେବୀ ସାହି ଆଖଡ଼ା ପକ୍ଷରୁ ରାମଜନ୍ମ ପ୍ରସ୍ତାବ ଆଗତ ହୋଇଛି। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ଓ ଋଷ୍ୟଶୃଙ୍ଗ ମୁନିଙ୍କର ଚରିତ୍ରମାନଙ୍କର ବାହାର ଶ୍ରୀମନ୍ଦିରର ଦେବନୀତି ସମ୍ପୂର୍ଣ୍ଣ ହେବା ସହ ନଗରା ପରିକ୍ରମା କରିଛନ୍ତି। ଋଷ୍ୟଶୃଙ୍ଗ ମୁନି ଚରିତ୍ରରେ ଗଦାଧର ଦାସ, ଶ୍ରୀରାମ ଭାବେ ପ୍ରିୟାଂଶୁ ରାଜରଣା, ଲକ୍ଷ୍ମଣ ବାଦଲ ମହାନ୍ତି, ଶତ୍ରୁଘ୍ନ ରୁଦ୍ରନାରାୟଣ ଲାଲ, ଭରତ ଭୂମିକାରେ ସୌମ୍ୟରଞ୍ଜନ ବାରିକ ସାମିଲ ହୋଇଥିଲେ। କାଳିକାଦେବୀ ସାହି ସାହିଆମାନେ ସାହିଯାତ୍ରାରେ ଭୂଆସ କାଢ଼ିଥିଲେ। ସାହିଯାତ କାଳିକାଦେବୀ ସାହିର ବନ୍ଧୁ ମାଟିମଣ୍ଡପ ସାହି ପ୍ରଦକ୍ଷିଣ କରିଥିଲା। ବୀରବାଦ୍ୟରେ କମ୍ପିଥିଲା ଶ୍ରୀକ୍ଷେତ୍ର ମାଟି। ନବସିରା, ନାଗା, ମେଢ଼ ଆଦି ସହର ପରିକ୍ରମା କରିଥିଲେ। ଜୁଆନମାନେ ପାରମ୍ପରିକ କ୍ରୀଡ଼ାକୌଶଳ ପ୍ରଦର୍ଶନ କରିଥିଲେ। ମା ଦକ୍ଷିଣକାଳୀ ଇଷ୍ଟେଟ୍ ତଥା କାଳିକାଦେବୀ ସାହି ଆଖଡ଼ା ପରିଚାଳନାରେ ସାହିଯାତ ଅନୁଷ୍ଠିତ ହୋଇଥିଲା। ବେଶ୍ ଖୁସି ଆନନ୍ଦ ମନର ସହ ଦେଖଣାହାରୀ ସାହିଯାତର ମଜା ଲୁଟିଥିଲେ। ସୋମବାର ମାଟିମଣ୍ଡପ ସାହିଆମାନେ ନିଶାଣ ଓ ଭୂଆସିକ ସହ କାଳିକାଦେବୀ ସାହି ଭ୍ରମଣ କରିବେ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।